Welcome to SKM Stories. Hi दोस्तों, please subscribe my YouTube channel. ସେଦିନ ଜେଲ୍ ଦୁଆର ସାମ୍ନାରେ ଠିଆ ହୋଇଥିଲା 70ରୁ 80 ବର୍ଷର ବୁଢ଼ୀ ମାଟିଏ। ହାତରେ ଥିଲା ତାର ଜରି ପଲିଥିନ୍। ପଲିଥିନ୍ରେ ଥିଲା କିଛି ଶୁଖିଲା ମୁଢ଼ି। କାହାକୁ କିଛି ନ ପଚାରି ଅଣ୍ଟା ନଇଁ ଯାଉଥିବା ବୁଢ଼ୀ ମାଟି ଜେଲ୍ର ଫାଟକୁ ଜୋର ଜୋର କରି ବାଡ଼ାଇବାକୁ ଲାଗିଲା। ମାତ୍ର ଜେଲ୍ର ଦରୱାନ ଆସି ରାଗିଯାଇ କହିଲା, ଏ ବୁଢ଼ୀ, କାହିଁ କବାଟକୁ ବାର ବାର ବାଡ଼ଉଛୁ? ଡାକି ପାରୁନୁ କି? ବୁଢ଼ୀ ମାଟି କହିଲା, ବାପାରେ, ମୋର ପୁଅକୁ ଟିକେ ଦେଖା କରିଥାନ୍ତି। ଦରୱାନ କହିଲା, ନା, ଏବେ ମୁଲାକାତର ସମୟ ନୁହେଁ, କିଛି ସମୟ ଅପେକ୍ଷା କର। ମାତ୍ର ସେହି କିଛି ସମୟର ଅପେକ୍ଷା ଥିଲା 3ରୁ 4 ଘଣ୍ଟା। 3ରୁ 4 ଘଣ୍ଟା ପରେ ଦରୱାନ ଆସି କହିଲା, ଏ ବୁଢ଼ୀ, ତୋ ପୁଅକୁ ଦେଖା କରିବୁ ପରା କହୁଥିଲୁ, ଆସ, ମୁଲାକାତର ସମୟ ହୋଇଗଲାଣି। ପୁଅକୁ ମୁଲାକାତରେ ଦେଖି ନିଜ ଆଖିର ଲୁହକୁ ସମ୍ଭାଳି ପାରିନଥିଲା ମା। ଆଖିର ଧାର ଧାର ଲୁହ ଏବଂ କୋହଭରା କଣ୍ଠରେ କହିଲା, ବାପାରେ, ତୁ ଭଲରେ ଅଛୁଟି? ମାତ୍ର ପୁଅ ମଧ୍ୟ କାନ୍ଦି ପକାଇଥିଲା। କହିଲା, ମା, ମୋତେ ଜେଲ୍ କୋଠରୀ ଅଣନିଶ୍ୱାସୀ ଲାଗୁଛି। ତୁ ମୋତେ ଏଠୁ ମୁକାଳି ନେ ମା, ତୁ ମୋତେ ଏଠୁ ମୁକାଳି ନେ। ଏଠୁ ମୁକାଳିବା ପାଇଁ ମୋତେ 10,000 ଟଙ୍କା ଦରକାର ମା। ତୁ ଯେମିତି ହେଉ ଏ 10,000 ଟଙ୍କା ଯୋଗାଡ଼ କରିଦେ। କେମିତି ବା କହିଥାନ୍ତା ସେ ବୁଢ଼ୀ ମା ଯେ ତା ପାଖରେ କାଣି କଉଡ଼ିଟିଏ ବି ନାହିଁ। ଘରୁ ଏ ଜେଲ୍ 10 ମାଇଲ ରାସ୍ତାକୁ ଖାଲି ପାଦରେ ଚାଲି ଚାଲି ଆସିଛି ସେ। ତଥାପି ଭରସା ଦେଇ କହିଲା, ତୁ ବ୍ୟସ୍ତ ହୋନା ରେ ବାପା, ମୁଁ ପଇସା ଯୋଗାଡ଼ କରିଦେବି। ମୁଲାକାତ ପରେ ବୁଢ଼ୀ ମାଟି ଆଉ ଘରକୁ ଫେରି ନଥିଲା। ଆଉ ଗାଁ ଗଣ୍ଡା ଗଳେଇ କନ୍ଦି ସବୁଠି ବସି ସେ ଭିକ ମାଗୁଥିଲା ନିଜର ପୁଅକୁ ମୁକାଳିବା ପାଇଁ। ବାଃ ବାଃରେ ଦୁନିଆ, ନିଜ ପୁଅ ପାଇଁ ମା ଭିକାରୁଣୀ ବି ସାଜିପାରେ।